ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଅଷ୍ଟମ ଅଧ୍ୟାୟର ଦଶମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପରମ ଦିବ୍ୟ ପୁରୁଷଙ୍କ ସ୍ୱରୂପ କହି ଭଗବାନ ବର୍ତ୍ତମାନ ସାଧନାର ବିଧି ଓ ତାର ଫଳ କହୁଛନ୍ତି। ମନ୍ତ୍ର। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସଦଂ ପରଂ ପୁରୁଷମୁପୈତି ଦିବ୍ୟಂ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ଭକ୍ତିଯୁକ୍ତ ପୁରୁଷ ଅନ୍ତକାଳରେ ମଧ୍ୟ ଯୋଗ ବଳରେ ଦୁଇ ଭ୍ରୂଲତାର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣକୁ ଭଲ ରୂପେ ସ୍ଥାପନ କରି ଏବଂ ନିଶ୍ଚଳ ମନ ଦ୍ୱାରା ସ୍ମରଣ କରି ସେହି ଦିବ୍ୟ ରୂପ ପରମ ପୁରୁଷ ପରମାତ୍ମାଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ। ଏଠାରେ ଭକ୍ତ୍ୟାଯୁକ୍ତର ଅଭିପ୍ରାୟ କ'ଣ? ଉତ୍ତର। ଭକ୍ତ୍ୟାଯୁକ୍ତର ଅର୍ଥ ଭକ୍ତିରେ ଯୁକ୍ତ। ଭଗବତ୍ ବିଷୟକ ଅନୁରାଗର ନାମ ଭକ୍ତି। ଯାହାଙ୍କଠାରେ ଭକ୍ତି ହୁଏ, ସେ ଭକ୍ତିରେ ଯୁକ୍ତ ହୁଅନ୍ତି। ଅନୁରାଗ ବା ପ୍ରେମ କୌଣସି ନା କୌଣସି ପ୍ରେମାସ୍ପଦଙ୍କଠାରେ ହୁଏ। ଏଥିରୁ ବୁଝିବା ଉଚିତ ଯେ ଏଠାରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଅହଂଗ୍ରହ ଉପାସନା ଅର୍ଥାତ୍ ଜ୍ଞାନଯୋଗ ପ୍ରସଙ୍ଗ ନାହିଁ। ଉପାସ୍ୟ ଉପାସକ ଭାବରେ କରାଯାଉଥିବା ଭକ୍ତି ପ୍ରସଙ୍ଗ ଚାଲିଛି। ପ୍ରଶ୍ନ। ଯୋଗବଳ କ'ଣ? ଦୁଇ ଭ୍ରୂଲତାର ମଧ୍ୟସ୍ଥାନ କେଉଁଠି ଏବଂ ସେଠାରେ ପ୍ରାଣକୁ ଭଲ ରୂପେ ସ୍ଥାପନ କରିବା କହିଲେ କ'ଣ ବୁଝାଏ ତଥା ତାହା କିପରି କରାଯାଏ? ଉତ୍ତର। ଅଷ୍ଟମ ଶ୍ଳୋକରେ କୁହାଯାଇଥିବା ଅଭ୍ୟାସ ଯୋଗ ଅର୍ଥାତ୍ ଅଷ୍ଟାଙ୍ଗ ଯୋଗ ହିଁ ଯୋଗ ଅଟେ। ଯୋଗାଭ୍ୟାସରୁ ଉତ୍ପନ୍ନ ଯଥାଯୋଗ୍ୟ ପ୍ରାଣ ସଞ୍ଚାଳନ ଓ ପ୍ରାଣ ନିରୋଧର ସାମର୍ଥ୍ୟକୁ ଯୋଗବଳ କୁହାଯାଏ। ଦୁଇ ଭ୍ରୂଲତାର ମଝିରେ ଯେଉଁଠି ଆଜ୍ଞାଚକ୍ର ଅଛି ବୋଲି ଯୋଗଶାସ୍ତ୍ର ଜ୍ଞାନୀମାନେ କହନ୍ତି, ତାହା ହିଁ ଦୁଇ ଭ୍ରୂଲତାର ମଧ୍ୟସ୍ଥାନ। କୁହାଯାଏ ଯେ ଏହି ଆଜ୍ଞାଚକ୍ର ଦ୍ୱିଦଳ, ଏଥିରେ ତ୍ରିକୋଣ ଯୋନି ଅବସ୍ଥିତ। ଅଗ୍ନି, ସୂର୍ଯ୍ୟ ଓ ଚନ୍ଦ୍ର ଏହି ତ୍ରିକୋଣରେ ଏକତ୍ର ହୁଅନ୍ତି। ଏହା ଜାଣିଥିବା ଯୋଗୀ ପୁରୁଷ ମହାପ୍ରୟାଣ କାଳରେ ଯୋଗ ବଳରେ ପ୍ରାଣକୁ ଆଣି ଏଠାରେ ସ୍ଥିର ଭାବରେ ନିରୁଦ୍ଧ କରିଦିଅନ୍ତି। ଏହା ହିଁ ଭଲ ରୂପେ ପ୍ରାଣକୁ ସ୍ଥାପନ କରିବା। ଏପରି ଭାବରେ ଆଜ୍ଞାଚକ୍ରରେ ପ୍ରାଣକୁ ନିରୋଧ କରିବା ସାଧନା ସାପେକ୍ଷ। ଏହି ଆଜ୍ଞାଚକ୍ର ନିକଟରେ ସପ୍ତକୋଷ ଯଥା ଇନ୍ଦୁ, ବୋଧିନୀ, ନାଦ, ଧର୍ମଚନ୍ଦ୍ରିକା, ମହାନାଦ ଅର୍ଥାତ୍ ସୋମ ସୂର୍ଯ୍ୟ ଅଗ୍ନି ରୂପିଣୀ, କଳା ଓ ଉନ୍ମନୀ ରହିଛି। ପ୍ରାଣମାନଙ୍କ ଦେଇ ଉନ୍ମନୀ କୋଷରେ ପହଞ୍ଚିଗଲେ ଜୀବ ପରମ ପୁରୁଷଙ୍କୁ ପ୍ରାପ୍ତ ହୋଇଯାଏ। ତାପରେ ତାହାର ପରାଧୀନ ହୋଇ ଜନ୍ମ ହେବା ବନ୍ଦ ହୋଇଯାଏ। ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଯଦି ସେ ଜନ୍ମ ନିଏ, ତେବେ ଲୋକ କଲ୍ୟାଣ ନିମନ୍ତେ ହୁଏ, ସ୍ୱେଚ୍ଛାରେ ବା ଭଗବତ ଇଚ୍ଛାରେ ହୁଏ। ଏହି ସାଧନା ପ୍ରଣାଳୀ କୌଣସି ଅନୁଭବୀ ଯୋଗୀ ମହାତ୍ମାଙ୍କ ଠାରୁ ହିଁ ଶିକ୍ଷା କରାଯାଇପାରେ। କେବଳ ପୁସ୍ତକ ପଢ଼ି କେହି ଯୋଗ ସାଧନା କରିବା ଉଚିତ ନୁହେଁ। ସେପରି କଲେ ଲାଭ ଅପେକ୍ଷା କ୍ଷତିର ସମ୍ଭାବନା ଅଧିକ ହୋଇଥାଏ। ପ୍ରଶ୍ନ। ନିଶ୍ଚଳ ମନର ଲକ୍ଷଣ କ'ଣ? ଉତ୍ତର। ଅଷ୍ଟମ ଶ୍ଳୋକରେ ଯେଉଁ ଅର୍ଥରେ ମନକୁ ନାନ୍ୟଗାମୀ କୁହାଯାଇଛି, ଏଠାରେ ସେହି ଅର୍ଥରେ ନିଶ୍ଚଳ ବୋଲି କୁହାଯାଇଛି। ଏହାର ଭାବ ହେଲା, ଯେଉଁ ମନ ଧ୍ୟେୟ ବସ୍ତୁରେ ସ୍ଥିତ ହୋଇ ସେଠାରୁ ଟିକିଏ ବି ଘୁଞ୍ଚେ ନାହିଁ, ତାହାକୁ ନିଶ୍ଚଳ ମନ କହନ୍ତି।